ସମସ୍ତଙ୍କୁ ମୋର ନମସ୍କାର। ଚାଲ ପିଲାମାନେ ଆଜି ଆମେ ପଢ଼ିବା ହସ ଖେଳ ପ୍ରଥମ ଶ୍ରେଣୀ ବହିର ପାଠ ନମ୍ବର 6 କହିଲ ଦେଖି। ଠିକ୍ ଅଛି ପିଲାମାନେ, ମୁଁ ପାଠ ପଢ଼ାଇବା ପୂର୍ବରୁ ପିଲାମାନେ ମୁଁ କିଛି କହିବି ତୁମମାନଙ୍କୁ ଗପ। ଠିକ୍ ଅଛି ପିଲାମାନେ, ଦେଖ ପିଲାମାନେ, ଏଠି କୁହାଯାଇଛି ଯେ ତୁମ ବାପାଙ୍କର ବାପାକୁ ତୁମେ କ'ଣ କହିବ, ତୁମ ମାଆଙ୍କର ଭଉଣୀକୁ ତୁମେ କ'ଣ କହିବ, ତୁମ ମାଆଙ୍କର ଭାଇକୁ କ'ଣ କହିବ। ଏମିତି ରିଲେସନ୍ ପିଲାମାନେ ସମସ୍ତେ କିଏ କାହାକୁ କ'ଣ କହିଥାନ୍ତି ପିଲାମାନେ, ସେହିପରି ଆମେ ଆଜି ଶିଖିବା ଯେ ଏମାନେ କିଏ କାହାକୁ କ'ଣ କହିବ। ତୁମେ କାହାକୁ କ'ଣ କହିଥାଅ, ତୁମେ କାହାକୁ ମାମା କହିଥାଅ, କାହାକୁ ଖୁଡ଼ି କହିଥାଅ, କାହାକୁ ମାଉସୀ କହିଥାଅ। ଏହି ସମସ୍ତେ ଆଜି ଆମେ ଏଠି ଶିଖିବା। ଠିକ୍ ଅଛି ପିଲାମାନେ, ଦେଖ ପାଠର ନାମ ହେଲା ପିଲାମାନେ କହିଲ ଦେଖି। ଠିକ୍ ଅଛି, ପଢ଼ିବା ପୂର୍ବରୁ ଟିକେ କହିଦେଉଛି ପିଲାମାନେ, ଏଠାରେ ଯେଉଁ ଜେଜେ ଅଛନ୍ତି, ଜେଜେଙ୍କ ପୁଅର ଝିଅ ଦୁଇଟା ହେଲେ ରିମା ଆଉ ସୀମା। ସେ ରିମା ଆଉ ସୀମା ଜେଜେଙ୍କୁ କ'ଣ କହିବେ ସେ ବିଷୟରେ ଅଛି। ଠିକ୍ ଅଛି ପିଲାମାନେ, ଟିକେ ପଢ଼ିବା ଆମେ। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର, ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଦେଖ ପିଲାମାନେ, ଏଠି କହିଦେଉଛି ରିମା ଆଉ ଏଇଟା ସୀମା। ଠିକ୍ ଅଛି ପିଲାମାନେ, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର, ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଦେଖ ପିଲାମାନେ, ଏଠାରେ ଦେଖ ପାକୁଆ ପାଟିଟି ଅଟେ ମୋହର। ପାକୁଆ ପାଟି କାହାର ହୋଇଥାଏ ପିଲାମାନେ? ପାକୁଆ ପାଟି ଯେଉଁମାନେ ବୁଢ଼ା ବୁଢ଼ୀ ହୋଇଯାଆନ୍ତି ସେମାନଙ୍କର ପାକୁଆ ପାଟି ହୋଇଥାଏ। ପାକୁଆ ପାଟି କହିଲେ କ'ଣ ପିଲାମାନେ? ଯାହାର ଦାନ୍ତ ଝଡ଼ି ଯାଇଥାଏ, ଦାନ୍ତ ନଥାଏ। ଠିକ୍ ଅଛି, ଏଇଟା ଗୋଟିଏ ଅଜା, ଏଇଟା ଅଜା, ଏଇ ଅଜାର ଦାନ୍ତ ଝଡ଼ି ଯାଇଛି। ଠିକ୍ ଅଛି ପିଲାମାନେ, ବାଳ ଧଳା ହୋଇଗଲାଣି ମୋର, ଏଇ ଅଜାର ବାଳ କ'ଣ ହୋଇଗଲାଣି? ଧଳା ହୋଇଗଲାଣି। ଆମେ ବୁଢ଼ା ବୁଢ଼ୀ ହେଇଥିଲା ବାଳ ଧଳା ହୋଇଯାଇଛି ନା ନାହିଁ? ଠିକ୍ ଅଛି, ସେହିପରି ବାଳ ଧଳା ହୋଇଗଲାଣି ମୋର। ଦେଖ ଏଇ ଅଜାର କ'ଣ କହୁଛି? ବାଳ ଧଳା ହୋଇଗଲାଣି। ଠିକ୍ ଅଛି ପିଲାମାନେ, ଯେତେବେଳେ ବୁଢ଼ା ବୁଢ଼ୀ ହୋଇଗଲେ ବାଳ ଧଳା ହୋଇଯାଇଥାଏ, ଦାନ୍ତ ମଧ୍ୟ ଝଡ଼ିଥାଏ। ଠିକ୍ ଅଛି ପିଲାମାନେ, ରିମା ସୀମା ମୋର ପୁଅର ଝିଅ, ଏଇ ଅଜାଙ୍କର ପୁଅର ଝିଅ କିଏ କିଏ ପିଲାମାନେ? ରିମା ଆଉ ସୀମା ଦୁଇ ଜଣ ଅଛନ୍ତି। ଠିକ୍ ଅଛି ପିଲାମାନେ, କ'ଣ କହି ମୋତେ ଡାକିବେ କହ। ଏ ରିମା ଆଉ ସୀମା କ'ଣ କହିବେ? ଅଜା କହିବେ। କାହିଁକି? ତାଙ୍କ ବାପାର ବାପାଙ୍କୁ ଅଜା କହନ୍ତି। ତୁମ ବାପାର ବାପାଙ୍କୁ ତୁମେ କ'ଣ କହିବ ପିଲାମାନେ? ଅଜା କହିବ। ତୁମ ଅଜା ତୁମକୁ କ'ଣ କହିବେ ପିଲାମାନେ? ନାତି ନାତୁଣୀ କହିବେ। ଠିକ୍ ଅଛି ପିଲାମାନେ, ଦେଖ ତୁମ ବାପାର ବାପାକୁ ତୁମେ କ'ଣ କହିବ ପିଲାମାନେ? ଅଜା କହିଥାଉ। ଆଉ ତୁମ ଅଜା ତୁମକୁ କ'ଣ କହିବେ? ନାତୁଣୀ କହିବେ। ଯଦି ପୁଅ ଥିଲେ ନାତି କହିବେ। ଠିକ୍ ଅଛି ପିଲାମାନେ, ତ ସେହିପରି ଏଇଟା ପଚାରୁଛି, ତୁମେ କ'ଣ କହିବ? ତୁମ ବାପାଙ୍କୁ ତୁମେ କ'ଣ କହିଥାଏ ପିଲାମାନେ? ଅଜା କହିବ ନା? ଅଜା କହିବ। ଠିକ୍ ଅଛି, ପୁଣି ଦେଖିବା। ଅଜା କହିବ। ଠିକ୍ ଅଛି ପିଲାମାନେ, ତୁମ ବାପାଙ୍କୁ ଅଜା କହିବ କିମ୍ବା ଜେଜେ ବାପା। ଠିକ୍ ଅଛି ପିଲାମାନେ, ପୁଣି ଦେଖିବା କ'ଣ କହୁଛି। ଜେଜେ ଡାକିଦେଲେ ରିମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ, ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଦେଖ ଏଠି କହୁଛି ଜେଜେ ବାପା କ'ଣ କରିଛନ୍ତି? ଜେଜେ, ଠିକ୍ ଅଛି, ଜେଜେ ଡାକିଛ କାହାକୁ? ରିମା ସୀମାକୁ। ଠିକ୍ ଅଛି ପିଲାମାନେ, ଦୁଇ ଜଣଙ୍କୁ ପାଖକୁ କ'ଣ କଲେ? ଡାକିଲେ, ଆସ
କହିକି ଡାକିଲେ। ଠିକ୍ ଅଛି। ଆଉ ପଚାରିଲେ। ଠିକ୍ ଅଛି। ଦୁଇ ଜଣଙ୍କୁ ଅଜା ପଚାରୁଛନ୍ତି। ଠିକ୍ ଅଛି। ରୀମା ସୀମାକୁ, ଧରମା ତମର ବାପାର ଭାଇ। ଧରମା ତମର ବାପାର ଭାଇ। ରୀମା, ତୁମର ବାପାର ଭାଇ ହେଲା ଧରମା। ଠିକ୍ ଅଛି ପିଲାମାନେ। ରୀମା ସୀମାର ବାପାର ଭାଇ ଧରମା। ତାକୁ ତୁମେ କ'ଣ ଡାକିବ ବୋଲି କିଏ ପଚାରୁଛନ୍ତି? ଜେଜେ ବାପା ଜେଜେ ପଚାରୁଛନ୍ତି। ଠିକ୍ ଅଛି। କାହାକୁ? ରୀମା ସୀମାକୁ। ତ ସିଏ ତୁମର କ'ଣ ହେବେ? ଠିକ୍ ଅଛି ପିଲାମାନେ। ଦେଖ, ତାଙ୍କ ବାପାଙ୍କ ଭାଇକୁ ରୀମା ସୀମା କ'ଣ କହିବେ? ଚାଚା କହିବେ, ବଡ଼ ବାପା କହିବେ। ଠିକ୍ ଅଛି ପିଲାମାନେ। ଚାଚା କହିବେ ପିଲାମାନେ। ଠିକ୍ ଅଛି। ତୁମେ ତୁମ ବାପାଙ୍କ ଭାଇକୁ ତୁମେ କ'ଣ କହିଥାଅ ପିଲାମାନେ? ଚାଚା କହିବ, ହଁ ନା ନାହିଁ? ଠିକ୍ ଅଛି। ସେହିପରି ସୀମା ଆଉ ରୀମା ତାଙ୍କ ବାପାଙ୍କ ଭାଇଙ୍କୁ କ'ଣ କହିବେ? ଚାଚା କହିବେ କିମ୍ବା ବଡ଼ ବାପା କହିବେ। ଠିକ୍ ଅଛି ପିଲାମାନେ। ପୁଣି ଦେଖିବା ଆମେ ତଳକୁ। ଦେଖ, ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଦେଖ, ଜେଜେ ଏଠି ପଚାରୁଛନ୍ତି କାହାକୁ ପିଲାମାନେ? ରୀମା ସୀମାକୁ। ଠିକ୍ ଅଛି। କ'ଣ କହୁଛନ୍ତି? ଦେଖ, କହୁଛନ୍ତି ପାଖକୁ ଆସ, ଜନମ ଦେଇଛି ଯିଏ ତୁମକୁ। କିଏ ତୁମକୁ ଜନମ କରିଛି? କ'ଣ କହି ତୁମେ ତାହାକୁ ଡାକ। ଠିକ୍ ଅଛି। ଯିଏ ଜାଣ ଆଗ ହାତ ଟେକ। ସୀମା ରୀମାକୁ ପଚାରୁଛନ୍ତି, ଜେଜେ ବାପା ଜେଜେ। ଠିକ୍ ଅଛି। ଯେ କିଏ ତୁମକୁ ଜନ୍ମ ଦେଇଛନ୍ତି? କିଏ ଦେଇଥାଏ ପିଲାମାନେ ଜନ୍ମ? ମା ଦେଇଥାନ୍ତି। ମା। ଠିକ୍ ଅଛି। ମା କହିବା, ଯିଏ ଆମକୁ ଜନ୍ମ ଦିଅନ୍ତି ଆମେ ତାହାକୁ କ'ଣ କହିବା ପିଲାମାନେ? ମା କହିବା। ଠିକ୍ ଅଛି। ପୁଣି ଦେଖ, ମା'ର ଭଉଣୀ, ମା'ର ଭାଇ, ଡାକ ତୁମେ ତାକୁ କ'ଣ କହି, ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ଶୁଣାଟି ଜାଣ। ଦେଖ, ଏଠି ପଚାରୁଛନ୍ତି ଜେଜେ ରୀମା ସୀମାକୁ ଯେ ତୁମର ମା'ର ଭଉଣୀକୁ ତୁମେ କ'ଣ କହ? ତୁମ ମା'ର ଭଉଣୀକୁ ତୁମେ କ'ଣ କହିଥାଅ? ମାଉସୀ କହିଥାଅ। ଠିକ୍ ଅଛି। ଆଉ ତୁମ ମା'ର ଭାଇକୁ ତୁମେ କ'ଣ ଡାକିଥାଅ? ମାମା ଡାକିଥାଅ। ତୁମ ମା'ର ଭଉଣୀକୁ ତୁମେ କ'ଣ କହିବ? ମାଉସୀ କହିବ। ଠିକ୍ ଅଛି। ଆଉ ତୁମ ମା'ର ଭାଇକୁ ତୁମେ କ'ଣ କହିଥାଅ? ମାମା କହିଥାଅ। ଠିକ୍ ଅଛି ପିଲାମାନେ। ଏତେ ହିଁ ଥିଲା ଆଜିର ପାଠ ପିଲାମାନେ। ନିଶ୍ଚୟ ଭଲ ଲାଗିଥିବ, ତୁମେମାନେ ବୁଝିଯାଇଥିବ। ଏଇ ପାଠରେ ଥିଲା ପିଲାମାନେ, ତୁମେ କାହାକୁ କ'ଣ କହିବ, ତୁମେ କାହାକୁ ବାପା ଡାକିବ, କାହାକୁ ମା ଡାକିବ, ଯିଏ ତୁମକୁ ଜନ୍ମ କରିଛି ତାହାକୁ ତୁମେ କ'ଣ ଡାକିବ? ମା ବୋଲି ଡାକିଥାଉ ନା ନାହିଁ? ଆଉ ତୁମ ମା'ର ଭାଇକୁ ତୁମେ କ'ଣ କହିବ? ତୁମ ମା'ର ଭଉଣୀକୁ ତୁମେ କ'ଣ କହିବ? ସେଇ ବିଷୟରେ ଏଇଟା ପଚରାଯାଇଛି। ଠିକ୍ ଅଛି ପିଲାମାନେ। ତୁମେ କାହାକୁ କ'ଣ କହିବ? ଠିକ୍ ଅଛି। ଆଜିର ପାଠ ଏତେ ଥିଲା ପିଲାମାନେ। ଯଦି ତୁମେ ଏଇଟା ନ ଜାଣିବ ତାହେଲେ ତୁମେ କାହାକୁ କେମିତି ଡାକିବ ପିଲାମାନେ କହିଲ? ଯଦି ତୁମେ ଜାଣିବ ନାହିଁ ଏଇଟା, ତାହେଲେ ତୁମେ ତୁମ ବାପାଙ୍କୁ ପଚାରିବ, ତୁମ ମା'ଙ୍କୁ ପଚାରିବ। ଠିକ୍ ଅଛି। ସେମାନେ ତୁମମାନଙ୍କୁ କହିଦେବେ। ଠିକ୍ ଅଛି ପିଲାମାନେ। ପାଠ ଏତିକିରେ ଶେଷ ହୋଇଯାଇଛି ଆଜିର ପାଠ। ଆଉ ମୁଁ ପ୍ରଶ୍ନ ଉତ୍ତର ପାଇଁ ଭିଡ଼ିଓ ନେଇକି ଆସିବି କୁନି କୁନି ଛୋଟ ଛୋଟ ପିଲାମାନଙ୍କ ପାଇଁ। ତୁମେମାନେ ଭଲରେ କଥା ମାନ, ଭଲରେ ପାଠ ପଢ଼, ଭଲରେ ଖାନା ପିନା ଖାଅ, ଆଉ କଥା ମାନ, ଝଗଡ଼ା କର ନାହିଁ। ଝଗଡ଼ା କରିଲେ ଭଲ ନୁହେଁ। ଠିକ୍ ଅଛି ପିଲାମାନେ। ଶୁନା ପିଲାମାନେ ତୁମେ। ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଅନେକ ଭିଡ଼ିଓ ମୁଁ ଆଣିବି ଛୋଟ ଛୋଟ ପିଲାମାନଙ୍କ ପାଇଁ, ବଡ଼ ବଡ଼ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଅଲ୍ ଟାଇପ୍ ଅଫ୍
ଭିଡ଼ିଓ ମୁଁ ତିଆରି କରିବି। ଠିକ୍ ଅଛି ପିଲାମାନେ, ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।